ନାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ଆସନ୍ତା ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ହୋଇକି ରହିବା ପାଇଁ। ସବୁ ଜିଲ୍ଲାରେ ସେମାନେ କୁଲର୍ ବା ଏସି ଥିବା ରୁମ୍ ଡେଡିକେଟେଡ୍ କରିକି ରଖିବେ ପେସେଣ୍ଟ ରଖିବା ପାଇଁ ଯଦି ହିଟ୍ ୱେଭ୍ ପେସେଣ୍ଟ ଆସନ୍ତି। ଦ୍ୱିତୀୟ କଥା ହେଉଛି ଆଡିକୁଏଟ୍ ପରିମାଣରେ ଔଷଧପତ୍ର ମହଜୁଦ ରଖିବେ ସେମାନଙ୍କ ଚିକିତ୍ସା ପାଇଁ। ତୃତୀୟ କଥା ହେଉଛି ବାକି ସେମାନଙ୍କ ଯଦି ଆବଶ୍ୟକ ପଡ଼େ ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ଆମ୍ବୁଲାନ୍ସ ଇତ୍ୟାଦି ରେଡ଼ି କରି ରଖିବେ। ଚତୁର୍ଥ କଥା ହେଉଛି ଜିଲ୍ଲାରେ ଯେଉଁ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି ତାଙ୍କ ସାଙ୍ଗରେ ସହଯୋଗ ରଖିବେ, ସେଠୁ ୱେଦର ଫୋରକାଷ୍ଟ ଅନୁସାରେ ଆମର ପ୍ରସ୍ତୁତ ହୋଇକି ରହିବେ। ପ୍ରତି ଜିଲ୍ଲାରେ ଗୋଟେ ରହିବ କଲ୍ ସେଣ୍ଟର ଭଳିଆ, ସେମାନେ ତଥ୍ୟ ସଂଗ୍ରହ କରିବେ ଆଣ୍ଡ ସବୁଦିନ ଆମକୁ ରିପୋର୍ଟ ସେମାନେ ଦେଉଛନ୍ତି। ବର୍ତ୍ତମାନ ହିଟ୍ ଷ୍ଟ୍ରୋକ୍ର ତଥ୍ୟ ପ୍ରତିଦିନ ଦେଉଛନ୍ତି। ଚତୁର୍ଥ କଥା ହେଉଛି ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନତା ବଢ଼େଇବେ, ହିଟ୍ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଲୋକଙ୍କୁ ସଚେତନ କରେଇବେ। ସଫିସିଏଣ୍ଟ ପାଣି ପିଇବା, ଛତା ଧରି ବାହାରକୁ ଯିବା, ବାକି ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ରଖିବେ। ଆଉ କ'ଣ ହିଟ୍ ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ କ'ଣ ହେଲେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେବେ ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରେଇବେ। ବର୍ତ୍ତମାନ ମୋ ତଥ୍ୟ ନାହିଁ, କିନ୍ତୁ ଆସନ୍ତା 4-5 ଦିନରେ ଟେମ୍ପରେଚର୍ ବଢ଼ିବ ବୋଲି ଆଶା କରାହେଉଛି, ତେଣୁ ସତର୍କ ରହିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି। ପିକ୍ ଦେଖନ୍ତୁ, ଆମେ ଜାଣିଛେ ଯେଉଁ ଚତୁର୍ଥ ଲହର ହୋଇଥିଲା ସେଥିରେ ବଡ଼ ପିକ୍ ହୋଇନଥିଲା, ସେ ବି କିଛି ଦିନ ରହିଲା ଆପଣ କମିଗଲା, ଯେଉଁ ପିରିୟଡ଼ରେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଥିଲା। ସିଏ ଯେଉଁ ଚତୁର୍ଥ ଲହରର ଯେଉଁ ହୋଇଥିଲା ସେଇଟା ସବୁ ଓମିକ୍ରନ୍ ଭେରିଆଣ୍ଟ ଯୋଗୁଁ ବର୍ତ୍ତମାନ ବି ମେଜରିଟି ଯେଉଁ ପ୍ରଜାତି ଅଛି ସିଏ ଓମିକ୍ରନ୍ର ସବ୍ ଭେରିଆଣ୍ଟ ବା ଲିନିଏଜ୍, ତେଣୁ ଏଥର ବି ଦ୍ୱିତୀୟ କଥା ହେଉଛି ଏପର୍ଯ୍ୟନ୍ତ ଅନ୍ୟ ଯେଉଁ ରାଜ୍ୟରେ ସଂଖ୍ୟା ବଢ଼ିଛି ସେଥିରେ ହସ୍ପିଟାଲାଇଜେସନ୍ ବଢ଼ୁଥିବାର ତଥ୍ୟ ନାହିଁ। ଇଏ ବର୍ତ୍ତମାନ ଯେଉଁ ଓମିକ୍ରନ୍ର ସବ୍ ଭେରିଆଣ୍ଟ ଯୋଗୁଁ ହେଉଛି ତା ଯୋଗୁଁ ଲକ୍ଷଣ ଅଧିକା ହେବା, ଲୋକ ସିରିୟସ୍ ହେବା ବା ଡାକ୍ତରଖାନାକୁ ଯିବାର ତଥ୍ୟ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ନୁହଁ, ତେଣୁ ଏତେ ଆତଙ୍କିତ ହେଲା ଭଳିଆ ଲାଗୁନି। ତଥାପି ଆମେ ଭାବୁଛୁ ବହୁତ ସର୍ଟ ରହିବ, ଲୋକଙ୍କର ଡାକ୍ତରଖାନା ଯିବା ଆଣ୍ଡ ଅତି ସଂଖ୍ୟାରେ ସିରିୟସ୍ ହେବାର ଆଶଙ୍କା କମ୍। ଆମେ ସମୟ ବର୍ତ୍ତମାନ କହିବାନି, ବର୍ତ୍ତମାନ ଦେଖିବା, କିନ୍ତୁ କିଛି ଷ୍ଟେଟ୍ରେ ଯେଉଁମାନେ ଆଗରୁ ବଢ଼ିଥିଲେ ଏଠି କମିବା ଆରମ୍ଭ ହେଲାଣି, ତେଣୁ ଆମେ ଭାବୁଛୁ ବହୁତ କମ୍ ଦିନ ରହିବ।